ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଚତୁର୍ଦ୍ଧାମୃତୟେ ନମଃ, ଚତୁର୍ଦ୍ଧାମୃତୟେ ନମଃ। ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆସନ୍ତୁ, ଆଜିର କଥାବସ୍ତୁକୁ ଆରମ୍ଭ କରିବା। ଆଜିର କଥାବସ୍ତୁର ଶୀର୍ଷକ, ପ୍ରକୃତିର ପ୍ରକୋପରୁ କେଉଁମାନେ ବଞ୍ଚିବେ? ଏବେ ଆସନ୍ତୁ ବିସ୍ତୃତ କଥାକୁ। ବର୍ତ୍ତମାନ କିଛି ବର୍ଷ ଧରି ଆପଣମାନେ ଟେଲିଭିଜନ ମାଧ୍ୟମରେ, ଅଳ୍ପ କେଇଦିନ ହେବ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ତଥା କେତେକ ଷ୍ଟେଜ୍ ପ୍ରୋଗ୍ରାମରେ ଶୁଣିବାକୁ ପାଉଛନ୍ତି, ଯୁଗ କ୍ଷୟ ହେବ ବା କଳି ଯୁଗ ସରିଯିବ, ସମୁଦ୍ର ମାଡ଼ି ଆସିବ, ଭୂମିକମ୍ପ ହେବ, ମହାବାତ୍ୟା ହେବ, ସୂର୍ଯ୍ୟଙ୍କର ତେଜ ପ୍ରଚଣ୍ଡ ହେବ, ଠାବେ ଠାବେ ଅଗ୍ନି ଲାଗିଯିବ, ବଡ଼ ବଡ଼ ବନ୍ୟା ହେବ, କେଉଁଠି ନା କେଉଁଠି ସାମୂହିକ ବା ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହେବ ବା ହିଂସା ହେବ। ଏଇ ମାଧ୍ୟମରେ ଜୀବଜଗତ କିଛି କାଂଶରେ ନଷ୍ଟ ହେବ। ତେବେ ଯଦି ଏହା ସତ୍ୟ, ଯଦି ପ୍ରକୃତିର ପ୍ରଚଣ୍ଡ ପ୍ରକୋପରେ ଏ ଜୀବଜଗତ ନଷ୍ଟ ହେବାକୁ ଯାଉଛି, ତାହା ତ ସମ୍ପୂର୍ଣ୍ଣ ନଷ୍ଟ ହେବନି। ଏ କଥା ମଧ୍ୟ ଆପଣମାନେ ଶୁଣୁଛନ୍ତି। କିଛି ନଷ୍ଟ ହେବ, କିଛି ରହିବ ବା କେହି କେହି ନଷ୍ଟ ହେଇଯିବେ ବା ମୃତ୍ୟୁବରଣ କରିବେ, ଆଉ କେହି କେହି ତିଷ୍ଠି ରହିବେ ବା ବଞ୍ଚି ରହିବେ ବା ବିହନ ରହିବେ। ତେବେ ଏବେ ଆପଣମାନେ ବିଚାର କରନ୍ତୁ, ଯଦି ପ୍ରକୃତିର ପ୍ରକୋପ କୁ ଆପଣମାନେ ସମ୍ମୁଖୀନ କରନ୍ତି ବା ସମ୍ମୁଖୀନ ହୁଅନ୍ତି, ତାହେଲେ ସେଥିରୁ ଆପଣ ରକ୍ଷା ପାଇବେ କିପରି, ବଞ୍ଚିବେ କିପରି? ଆପଣମାନେ ଦେଖୁଛନ୍ତି, ଭୂମିକମ୍ପ ହେଉଛି, 5 ମହଲା 3 ମହଲା କୋଠା ଦବି ଯାଉଛି। 5 ଦିନ ପରେ, 7 ଦିନ ପରେ ଜଣେ ଜଣେ ବ୍ୟକ୍ତି ଜୀବିତ ଅବସ୍ଥାରେ ବାହାରୁଛନ୍ତି ବା ତାଙ୍କୁ ଉଦ୍ଧାର କରାହେଉଛି। ଅଳ୍ପ କେଇ ଖଣ୍ଡ କାଠ ତଳେ ଥାଇ ବା କାନ୍ଥ ତଳେ ଥାଇ କି ପଥର ତଳେ ଥାଇ ମଧ୍ୟ କେହି କେହି ପ୍ରାଣ ବିସର୍ଜନ କରୁଛନ୍ତି। ବନ୍ୟାର ପ୍ରଚଣ୍ଡ ବା ପ୍ରଖର ସ୍ରୋତରେ ନଦୀ ଗର୍ଭକୁ ଚାଲିଯାଇ ମଧ୍ୟ କେହି କେହି କୂଳରେ ଲାଗି ଯାଉଛନ୍ତି, ବଞ୍ଚି ଯାଉଛନ୍ତି। ନଦୀର କୂଳରେ ଥାଇ ମଧ୍ୟ କେହି କେହି ବୁଡ଼ି ଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଅସହ୍ୟ ତାତିରେ, ସୂର୍ଯ୍ୟଙ୍କର ଅସହ୍ୟ ତାତିକୁ ଖାତିର ନ କରି କେହି କେହି ନିଜର କର୍ମ କରି ଚାଲିଛନ୍ତି। ତାକୁ ମଧ୍ୟ ସେ ସନ୍ତୁଳନ ରକ୍ଷା କରି ତିଷ୍ଠି ରହିପାରୁଛନ୍ତି। ଆଉ କେହି କେହି ସୂର୍ଯ୍ୟଙ୍କର ରଶ୍ମିକୁ ସହି ନପାରି ଅଂଶୁଘାତ ବା ସନଷ୍ଟ୍ରୋକରେ ପ୍ରାଣ ବିସର୍ଜନ କରୁଛନ୍ତି। କେବଳ ସେତିକି ନୁହେଁ, କୋଉଠି ନା କୋଉଠି ଭୂମିକମ୍ପରେ ମୃତ୍ୟୁବରଣ କରୁଛନ୍ତି, କୋଉଠି ନିଆଁ ଲାଗିଯାଉଛି। କେହି କେହି ଉଦ୍ଧାର ତ ହେଇଯାଉଛନ୍ତି, କେହି କେହି ଉଦ୍ଧାର ହେଇପାରୁନାହାନ୍ତି। କୋଉଠି ଦୁର୍ଘଟଣା, ବଡ଼ ବଡ଼ ଗାଡ଼ି ଦୁର୍ଘଟଣା ହେଉଛି, ପ୍ଲେନ୍ ବା ଉଡ଼ାଜାହାଜ ଦୁର୍ଘଟଣା, ଟ୍ରେନ୍ ବା ରେଳ ଦୁର୍ଘଟଣା, ଛୋଟ ମୋଟ ଗାଡ଼ି କଥା କ'ଣ ବା କହିବା। ତେଣୁ କେହି କେହି ତିଷ୍ଠି ଯାଉଛନ୍ତି, ବଞ୍ଚି ଯାଉଛନ୍ତି ତ କେହି କେହି ବି ମୃତ୍ୟୁବରଣ କରୁଛନ୍ତି। ତାହେଲେ ଦୁର୍ଘଟଣାର ସମ୍ମୁଖୀନ ହୋଇ ମଧ୍ୟ, ପ୍ରକୃତିର ପ୍ରଚଣ୍ଡ ପ୍ରକୋପକୁ ସମ୍ମୁଖୀନ ହୋଇ ମଧ୍ୟ କେହି କେହି ତିଷ୍ଠି ଯାଉଛନ୍ତି, ବଞ୍ଚି ଯାଉଛନ୍ତି ତ କେହି କେହି ମୃତ୍ୟୁବରଣ କରୁଛନ୍ତି। ଏହାର କାରଣ କ'ଣ? ଏଥିରୁ କେମିତି ବଞ୍ଚିବା? କେଉଁ କର୍ମ କଲେ, କେଉଁ କର୍ମ କଲେ ପ୍ରକୃତିର ପ୍ରକୋପ ର ସମ୍ମୁଖୀନ ଆପଣ ହେବେ କିନ୍ତୁ ମୃତ୍ୟୁବରଣ କରିବେ ନାହିଁ? ପ୍ରକୃତିର ପ୍ରକୋପକୁ ଆପଣ ସମ୍ମୁଖୀନ ହେବେ, ସାମ୍ନା କରିବେ, ଅନୁଭବ କରିବେ, କିନ୍ତୁ ମୃତ୍ୟୁବରଣ କରିବେ ନାହିଁ ବା ଆପଣଙ୍କର ସେଇଭଳି କିଛି କ୍ଷତି ହେବ ନାହିଁ। ଏ ବାବଦରେ ଆପଣମାନେ କେବେ ବି ବିଚାର ରଖୁନାହାନ୍ତି। କେହି କେହି ବିଚାର ମଧ୍ୟ କରୁନାହାନ୍ତି। ଚ୍ୟାନେଲ ମାଧ୍ୟମରେ ଅନେକ ବ୍ୟକ୍ତି କହୁଛନ୍ତି, ମାଳିକାରେ ଲେଖା ହେଇଛି ସେ ସମୁଦ୍ର ମାଡ଼ି ଆସିବ, 7 ଦିନ ଅନ୍ଧାର ହେଇଯିବ, ସେ ହୀରାକୁଦ ବନ୍ଧ ଭାଙ୍ଗିଯିବ, ମହାବାତ୍ୟା ହବ, ସୂର୍ଯ୍ୟଙ୍କର ରଶ୍ମି ପ୍ରଚଣ୍ଡ ହେଇଯିବ, ଆଗ୍ନେୟ ଉଦ୍ଗୀରଣ ହବ, ସମୁଦ୍ର ଲହଡ଼ି ଏତେ ଫୁଟ ଉଚ୍ଚାରେ ମାଡ଼ି ଆସିବ। ଆରେ, ଏକଥା ତ ଲେଖା ଯାଇଛି, ଏଥିରୁ ଉଦ୍ଧାର ହବା କେମିତି? ତେଣୁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରି ଦିଆଗଲା। ଆପଣମାନେ ଖୋଜ କରନ୍ତୁ। ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି, ଟେଲିଭିଜନ ମାଧ୍ୟମରେ ଆପଣ ଦେଖୁଛନ୍ତି, କେହି ମୃତ୍ୟୁବରଣ କରୁଛନ୍ତି ତ କେହି ବି ସେଇ ମୃତ୍ୟୁ ମୁଖରୁ ବଞ୍ଚି ଯାଉଛନ୍ତି। ତେବେ ଆପଣମାନେ କିଭଳି ବଞ୍ଚିବେ? ଆପଣମାନେ ବଞ୍ଚିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଜିଠାରୁ ଉପାୟ ଖୋଜ କରନ୍ତୁ। ଆଉ ଯଦି ଉପାୟ ପାଇଯାଉଛନ୍ତି, ତାହେଲେ ତାକୁ ପାଳନ କରନ୍ତୁ। ଉପାୟ ନିଶ୍ଚିନ୍ତ ଖୋଜନ୍ତୁ, ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ, ଦୁର୍ଲଭ ଜୀବନକୁ, ଦୁର୍ଲଭ ଶରୀରକୁ ସାର୍ଥକ କରନ୍ତୁ। ଜୟ ଜଗନ୍ନାଥ।